ସୂଚନା ଅନୁଯାୟୀ, ସେପ୍ଟେମ୍ବର 5 ତାରିଖ ରାତ୍ର ପ୍ରାୟ 2ଟା ସମୟରେ ମାଲକାନଗିରି ଓରକେଲ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ ତାଙ୍କର ସହଯୋଗ ପୋଲିସ କର୍ମୀମାନଙ୍କ ସହ ହୋମଗାର୍ଡ ବନବାସୀ ମହାରଣା ଖବର ପାଇ ଗଞ୍ଜେଇ ଚଢ଼ାଉ କରିବା ପାଇଁ ନିକଟସ୍ଥ ଅଞ୍ଚଳକୁ ଯାଇଥିଲେ। କିନ୍ତୁ ସେଠାରେ ଗଞ୍ଜେଇ ମାଫିଆମାନେ ସଜାଗ ରହି ପୋଲିସମାନଙ୍କ ଉପରେ ମାରଣାନ୍ତକ ଅସ୍ତ୍ରଶସ୍ତ୍ର ଦ୍ୱାରା ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଗଞ୍ଜେଇ ମାଫିଆଙ୍କ ଆକ୍ରମଣର ଶିକାର ହୋଇ ହୋମଗାର୍ଡ ବନବାସୀ ମହାରଣା ସେଠାରେ ମୃତ୍ୟୁବରଣ କରିଥିଲେ। ଆଜି ସ୍ୱର୍ଗତ ହୋମଗାର୍ଡ ବନବାସୀ ମହାରଣାଙ୍କ ପାର୍ଥିବ ଶରୀର ନିଜ ଗ୍ରାମ ଶେରଗଡ଼ ବ୍ଲକ ଧନୁନ୍ତର ପଞ୍ଚାୟତ ସୁନାନ୍ତର ଗ୍ରାମକୁ ଅଣାଯାଇଥିଲା। ହୋମଗାର୍ଡଙ୍କ ପାର୍ଥିବ ଶରୀର ନିଜ ଗ୍ରାମକୁ ଫେରିବା ପରେ ଗ୍ରାମରେ ଏକ ପ୍ରକାର ଶୋକର ମହଲ ଖେଳିଯାଇଥିଲା। ବନବାସୀଙ୍କ ମୃତ୍ୟୁ ପରେ ପରିବାର ଲୋକ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପରିବାର ଲୋକଙ୍କୁ ଶେରଗଡ଼ ଥାନାଧିକାରୀ 25,000 ଟଙ୍କା ଅନୁକମ୍ପା ରାଶି ସାହାଯ୍ୟ କରିଥିବା ବେଳେ ଆଗାମୀ ଦିନରେ ପରିବାରର ଜଣକୁ ଚାକିରି ଦେବା ସହ 25 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ କହି ମାଲକାନଗିରି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଧନନ୍ତର ସରପଞ୍ଚ ପ୍ରତିନିଧି ସମେତ ବହୁ ସମାଜସେବା ସହ ଗ୍ରାମବାସୀ ଉପସ୍ଥିତ ଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କର ରିପୋର୍ଟ, I news.